ଇଣ୍ଡିଆନ୍ ଗ୍ରାଣ୍ଡପ୍ରି ଆଥଲେଟିକ୍ସ ଇଭେଣ୍ଟରେ ଚମକିଲେ ଓଡ଼ିଆ ଆଥଲେଟ୍ ଶ୍ରାବଣୀ ନନ୍ଦ। 4 ବର୍ଷ ପରେ ଟ୍ରାକ୍କୁ ଫେରିଥିବା ଶ୍ରାବଣୀ 200 ମିଟର ରେସ୍ରେ ସ୍ୱର୍ଣ୍ଣପଦକ ହାସଲ କରିଛନ୍ତି। ଶ୍ରାବଣୀ 24.04 ସେକେଣ୍ଡରେ ଏହି ରେସ୍ ସମ୍ପୂର୍ଣ୍ଣ କରି ପ୍ରଥମ ସ୍ଥାନ ହାସଲ କରିଛନ୍ତି। ସେପଟେ କିନ୍ତୁ 200 ମିଟର ପୁରୁଷ ବିଭାଗରେ ଓଡ଼ିଶାର ଅମୀୟ ମଲ୍ଲିକଙ୍କୁ ଦ୍ୱିତୀୟ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ସମ୍ମାନଜନକ ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟରେ 17ଟି ବିଭାଗରେ ପ୍ରତିଯୋଗିତା ହେଉଛି। ଏଥର ଓଡ଼ିଶାରୁ 10 ଜଣ ଆଥଲେଟ୍ଙ୍କ ସହ ଭାରତର 116 ଜଣ ବଛା ବଛା ଆଥଲେଟ୍ ଭାଗ ନେଉଛନ୍ତି। ଇଣ୍ଡିଆନ୍ ଗ୍ରାଣ୍ଡପ୍ରି ପ୍ରଦର୍ଶନ ଆଧାରରେ ଆଗାମୀ ଏସିଆନ୍ ଗେମ୍ସ ଓ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ଖେଳାଳି ଚୟନ କରାଯିବ। ଏଥିସହ ଆମେରିକାରେ ହେବାକୁ ଥିବା ୱାର୍ଲଡ ଚାମ୍ପିଅନ୍ସିପ୍ ପାଇଁ ମଧ୍ୟ ଖେଳାଳି ଚୟନ କରାଯିବ। କଳିଙ୍ଗ ଷ୍ଟାଡିୟମରେ ନୂଆ ବିଛା ଯାଇଥିବା ସିନ୍ଥେଟିକ୍ ଟ୍ରାକ୍ରେ ଏହି ପ୍ରତିଯୋଗିତା ଚାଲିଛି। ଆଇ ଥିଙ୍କ୍ ଆଜି କମ୍ପିଟିସନ୍ରେ ଟାଇମିଂ ମୁଁ ଦେଖୁଥିଲି ଏତେ ଅଫ୍ ଟୁ ମାର୍କ ମୋର ନଥିଲା, କାହିଁକିନା ୱିଣ୍ଡି ଥିଲା, ହେଡ୍ ୱିଣ୍ଡ ଅଛି। ବଟ୍ କମ୍ପାରେଟିଭଲି ଆଇ ୱିଲ୍ ୱାଚ୍ ଦ ରେସ୍, ଆଇ ସି ହାଉ ଇଟ୍ ଇଜ୍, ଦେନ୍ ହ୍ୱାଟ୍ ଏଭର୍ ଟେକ୍ନିକାଲ୍ ମିଷ୍ଟେକ୍ କେଉଁ ସବୁ ଅଛି ମିଷ୍ଟେକ୍, ସେଟାକୁ ନେକ୍ସଟ ଟାଇମ୍ କ୍ଲିୟର୍ କରିବାଟା ଆଇ ଡୋଣ୍ଟ। ସବୁ ଆଥଲିଟ୍ସମାନଙ୍କ ପାଇଁକି ବହୁତ ଭଲ ଅପରଚ୍ୟୁନିଟି ଏଠି କମ୍ପିଟ୍ କରିବା ପାଇଁକି। ଆଉ ମୋର ପ୍ରୋବ୍ଲେମ୍ ଛଡ଼କ କହିବା ପାଇଁ ଗଲେ ମୁଁ ହସ୍ପିଟାଲାଇଜ୍ ଥିଲି କାରଣ ମୋତେ ଡେଙ୍ଗୁ ହୋଇଥିଲା, ତ ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ମୋ ପାଇଁକି ଆସିକି ଏଠି କମ୍ପିଟ୍ କରିବା ପାଇଁ। ଆଉ କେଉଁଠି ନା କେଉଁଠି ମୁଁ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଦେଖେଇଛି ଆଉ ମୁଁ ହୋମ୍ ଟାଉନ୍ରେ ଆସି କମ୍ପିଟ୍ କରିଛି, ଯଦିଓ ଏଇଟା ଲାଷ୍ଟ ମୋମେଣ୍ଟର ଡିସିସନ୍ ଥିଲା କି ମୋତେ କମ୍ପିଟ୍ କରିବା।